Hallelujah, praise the Lord. ପ୍ରତ୍ୟେକ ଖ୍ରୀଷ୍ଟ ଭାଇ ଭଉଣୀ ମୋର ପ୍ରେଜ୍ ଦ ଲର୍ଡ଼। ପ୍ରକାଶିତ ବାକ୍ୟ 22 ପର୍ବର 18 ପଦରେ ଏପରି ଲେଖା ଅଛି, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। 19 ପଦରେ, ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ। ଆମେ ଯେଉଁଟା ପ୍ରଥମରୁ ବାଇବେଲ ପଢ଼ିବା ପୂର୍ବରୁ ଶିଖିବା ଦରକାର, ଆମମାନଙ୍କୁ ପରେ ଶେଷରେ ଶିଖାଯାଉଛି, ଯାହାକି କୌଣସି ପାଷ୍ଟର ଆମକୁ ଶିଖେଇ ନାହାନ୍ତି କି କୌଣସି ବିଶ୍ୱାସୀ ଠାରୁ ଆମମାନେ ଶୁଣିନାହୁଁ ଯେ ବାଇବେଲରେ କୌଣସି କଲମ ଦ୍ୱାରା କିମ୍ବା ସ୍କେଚ୍ ପେନ୍ ଦ୍ୱାରା କି କୌଣସି କାଳି ଲଗେଇବା ନାହିଁ, ଯାହାଦ୍ୱାରା ବାକ୍ୟ ଉପରେ ବାକ୍ୟ ଲିଭି ଯାଉଛି। କାରଣ ପ୍ରଭୁ କହିଅଛନ୍ତି, କେହି ଯଦି ଏଇ ବାକ୍ୟ ଲୋପ କରେ, ଯାହାଦ୍ୱାରା ବାକ୍ୟଟି ଲୋପ ହେଇଯାଉଛି। ତ ସେଇଭଳି ଯଦି ବାକ୍ୟ ସାଙ୍ଗରେ କିଛି ଯୋଗ କରାଯାଏ, ଯେମିତି ଆମମାନେ ପ୍ରଭୁଙ୍କର ଯେକୌଣସି ବାକ୍ୟ, ପ୍ରଭୁ ଯେଉଁଗୁଡ଼ା ମୁଖରୁ ଉଚ୍ଚାରଣ କରିଛନ୍ତି, ସେ ବାକ୍ୟ ଗୁଡ଼ାକ ଆମମାନେ ପଢ଼ୁଛୁ ସତ, କିନ୍ତୁ ତା ଭିତରୁ ଆମମାନେ କିଛି ନିଜ ଇଚ୍ଛାରୁ ଆମମାନେ ମିଶେଇକି ଜଏଣ୍ଟ କରିକି ସେ ବାକ୍ୟଟିକୁ ପ୍ରଚାର କରୁଅଛୁ କିମ୍ବା ବ୍ୟବହାର କରୁଅଛୁ। ଆମମାନେ ସେମିତି କରିବା ନାହିଁ, ଯାହାଦ୍ୱାରା ପରମେଶ୍ୱର ଆମମାନଙ୍କୁ ଅଭିଶାପ ଏବଂ କ୍ଳେଶ ଦିଅନ୍ତି। ପ୍ରଭୁ ସୁନ୍ଦର ବାକ୍ୟ ଦେଇ କଥା କହିଲେ। ଧନ୍ୟବାଦ। Praise the Lord.